କୃଷ୍ଣାର ନୂଆ ଏକ ବ୍ଲଗକୁ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ମଟନ ସୁପ୍। ମଟନ ସୁପ୍ କେମିତି କ'ଣ ବନେଇବା ଆସନ୍ତୁ ଦେଖିବା। ଦେଖନ୍ତୁ ମଟନ ଗୁଡ଼କୁ ହଳଦୀ ପାଣିରେ ଭଲ ଭାବରେ ଧୋଇନେବେ। ଧୋଇନେଲେ ନା ଏ ଯେଉଁ ରୁମଗୁଡ଼ା ଲାଗିଥିବ ସେ ସବୁ ସଫା ହୋଇଯିବ। ମଟନ ସୁପ୍ ପାଇଁ ପୁରା କମ୍ ମସଲା ଦରକାର। ଦେଖନ୍ତୁ ଫାଳେ ପିଆଜ ମୁଁ କାଟିଦେଇଛି ଚୁନ୍ ଚୁନ୍ କରି। ଅଦା ଆଉ ରସୁଣକୁ ଛେଚି ନେବା। ଏବେ ଚାଲନ୍ତୁ ଗ୍ୟାସ୍ ଲଗାଇଦେବା ପ୍ରେସର। ଆଜି ପୁରା କମ୍ ତେଲରେ କମ୍ ମସଲାରେ ସୁପ୍ଟା ବନେଇବା। ଦେଖନ୍ତୁ କିଛି ତେଲ ଦେଇଦେଲେ ଦୁଇ ଚାମଚ ଖଣ୍ଡେ ତେଲ ଆଉ। ଦେଖନ୍ତୁ ତେଲ ଗରମ ହୋଇଗଲାଣି। ପିଆଜ ରୋଷେଇ ଘରେ ରୋଷେଇ କରୁଥିଲା ହେଲାନି ସେଥିପାଇଁ ଛୋଟ ଗ୍ୟାସ୍କୁ ନେଇ ଆସିଲୁ। ପିଆଜ ଦେଖନ୍ତୁ ପିଆଜ ସେଥିପାଇଁ କିଛି ସମୟ ଗ୍ୟାସ୍ଟା ଅଫ୍ ହୋଇଗଲା ସେଥିପାଇଁ ପିଆଜଟା ହୋଇଗଲା। ପିଆଜ ଟିକେ ନାଲି ପଡ଼ିଗଲେ ଆମେ ଅଲଗା ମସଲା ପକାଇବା ଆଉ। ଦେଖନ୍ତୁ ପିଆଜ ହୋଇଆସିଲାଣି। ଆମେ ଛେଚିଥିବା ଅଦା ରସୁଣକୁ ପକାଇଦେଲେ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଟମାଟୋ ଯେହେତୁ ଏଇଟା ସୁପ୍ ହେବ ଟମାଟୋ ଟିକେ ନ ପଡ଼ିଲେ ଭଲ ଲାଗିବନି। ଦେଖନ୍ତୁ ମସଲା କେତେ ସୁନ୍ଦର କଲର୍ ହୋଇଗଲାଣି। ଆଧିରେ ଆଉ ଟିକେ ପାଣି ଦେଇଦେବେ ଅଳ୍ପ କିଛି ପାଣି ଆଡ୍ କରିବେ। ଦେଖନ୍ତୁ ଦୁଇ ତିନି ଚାମଚ ଖଣ୍ଡେ ପାଣି ଦେଇଦେବେ। ପାଣି ଦେଇଦେଲେ ମସଲାଟା ଭଲସେ ହୋଇଯିବ। ଦେଖନ୍ତୁ ମସଲା ହୋଇଆସିଲାଣି। ଦେଖନ୍ତୁ ଏବେ ପକାଇଦେବା ଗୋଡ଼କୁ ମୁଁ ଧୋଇଦେଇଥିଲି ହଳଦୀ ପାଣିରେ। ଏବେ ଗୋଡ଼ ପକାଇ ନେବା। ଭଲସେ ଗୋଳେଇ ଦେବା। ଯେହେତୁ ଗୋଡ଼ରେ ଆମେ ସୁପ୍ ବନାଉଛେ ଗୋଡ଼ଟା ଭଲ ଭାବରେ ସିଝିବା ଦରକାର। ଖାସି ଗୋଡ଼ଟା ଭଲସେ ସିଝିଲେ ଭଲ ଲାଗିବ। ଏବେ କିଛି ମସଲା ଗରମ ମସଲା ଆଉ ମିଟ୍ ମସଲା ପକାଇ ନେବା। ସମସ୍ତେ ତ ପ୍ରାୟ ମୋ ଗରମ ମସଲାଟା ପକାନ୍ତି ଲାଷ୍ଟକୁ କିନ୍ତୁ ପୂର୍ବରୁ ପକାଇ ନେଲେ ମସଲାକୁ ସାଙ୍ଗରେ ସେ ବି ଭଲସେ ଭଲ ଭାବରେ ସିଝିଯିବ। ମେନ୍ ହେଉଛି ଆଧିରେ ଦୁଇଟା ରସୁଣ ପକାଇବେ। ଯେକୌଣସି ମଟନ ରେସିପି ଆପଣ ଘରେ ପ୍ରସ୍ତୁତ କରନ୍ତୁ ତା ଦେହରେ ଦେଖନ୍ତୁ ରସୁଣ ପକାଇଲେ ତା'ର ଗୋଟେ ଟେଷ୍ଟ ଅଲଗା ଥାଏ। ଏବେ ହୋଇଗଲାଣି ଆମେ କିଛି ପାଣି ଦେଇଦେଇ ତାକୁ ସିଝିବାକୁ ସିଟି ଦେଇଦେବା। ଦେଖନ୍ତୁ ଦୁଇ କପ୍ ଖଣ୍ଡେ ପାଣି ଦେଇଦେବେ। ଏବେ ଢାଙ୍କି ଦେବା ସିଟି
5টা খন্ডে সিটি দেলে হৈ যাব। ଏବେ ଦେଖନ୍ତୁ, ଚାଲନ୍ତୁ ପ୍ରେସର୍ ଖୋଲିବା। ଏବେ ମଟନ୍ ସୁପ୍, ଛେଳି ଗୋଡ଼ର ସୁପ୍ ଦେଖନ୍ତୁ ଭଲ ଭାବରେ କେମିତି ସିଝି ଯାଇଛି। କାଢ଼ିଦେବା ସବୁ ଲୁଣକୁ, ଏବେ କିଛି ଧନିଆ ପତ୍ର ପକାଇଦେବା। ଦେଖନ୍ତୁ ସୁପ୍ କେମିତି ହେଇଛି। ଏଇଟା ହେଉଛି କ୍ୟାଲସିୟମ ବହୁତ ମାତ୍ରାରେ ଥାଏ ଛେଳି ଗୋଡ଼ରେ। ଜଏଣ୍ଟ ପେନ୍ ପାଇଁ ବହୁତ ଭଲ ଇଏ, ଯେଉଁମାନଙ୍କର ଆଣ୍ଠୁଗଣ୍ଠି ଜଏଣ୍ଟ ପେନ୍ ହୁଏ ମଟନ୍ ଗୋଡ଼ ଖାଇବାକୁ କହନ୍ତି ସବୁ। ଆକୁ ଆପଣ ରୁଟିରେ ବି ଖାଇପାରିବେ, ଆଉ ଭାତରେ ବି ଖାଇପାରିବେ, ସୁପ୍ ବି ବନେଇକି ଖାଇପାରିବେ। ଆଉ ଯଦି ଏ ରେସିପିଟା ଭଲ ଲାଗିଲା, ଗୁନୁ କ୍ରିଷ୍ଣା ବ୍ଲଗ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ସେୟାର୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।